ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। Welcome back to my YouTube channel. ଏବେକା ସମୟ ହେଉଛି 4:47। ମୁଁ ଆଜି ଟିକେ ବାହାରକୁ, ଦେଖନ୍ତୁ, ଏ ଦିନ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ଆଜି ଟିକେ ବାହାରକୁ ଆସିଲେ ଆପଣମାନଙ୍କୁ କ୍ଲାଇମେଟ୍ ବି ଦେଖେଇ ଦେଉଛି। କ୍ଲାଇମେଟ୍ ଭଲ ଅଛି। ବର୍ଷା ଦିନ ଯେହେତୁ ଟିକେ ଟିକେ ବର୍ଷା ଉଠେଇଛି, କିନ୍ତୁ ବର୍ଷା ଆଜି ନଥିଲା। ମୋ ସାଙ୍ଗ କହିଲା କି କେତେ ଦିନ ହେଲା ବିଲ ଆଡ଼େ ଯାଇନି, ଆଜି ଚାଲ ଟିକେ ଯିବା, ବିଲ ଆଡ଼େ ବସିକି ଆସିବା। ମୁଁ କହିଲି, ହଉ ଚାଲ, ଠିକ୍ ଅଛି, କିଛି ବି ତ କାମ ନାହିଁ। ତ ସାଙ୍ଗର ମୋର ଯାଉଥିଲୁ। ଦେଖୁଥିବେ କି ବଣ ହେଇଛି, ଟିକେ ନ ଦେଖିକି ଗଲେ ନା ସାପ ଫାପ ଥିବେ। ହଉ ଚାଲନ୍ତୁ ଯିବା ବିଲ ଆଡ଼େ ଟିକେ। ଏବେ ଆମେ ଆସିକି ପହଞ୍ଚିଗଲୁ ବିଲରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପବନ ହେଇଛି ଧାନ ଗଛରୁ, କି ଶାନ୍ତି। ଗାଁ ପରିବେଶ, ଆପଣମାନେ ଯେଉଁଠି ବି ରୁହନ୍ତୁ, କେବେ ବି ଗାଁ ପରିବେଶ ପାଇବେନି। ଗାଁ ଅଲୱେଜ୍ ଗାଁ। ମୁଁ ବି ଆପଣମାନେ ଚାରିପଟରୁ ଭିଉ ଦେଖେଇ ଦେଉଛି। ଦେଖନ୍ତୁ, ଚାରିଆଡ଼େ ଖାଲି ହରା ଭରା, ମାନେ ଗ୍ରୀନ୍ ଗ୍ରୀନ୍ ଦେଖିପାରୁଥିବେ। ଆଉ ସନ୍ଧ୍ୟାବେଳେ ଆସିକି ଏଠି ବସିଯିବ, ଯେଉଁ ପବନ ହେଉଛି ପୁରା ମନ କିଣି ନେଇଯିବ। ଅଧଘଣ୍ଟେ ବସିଲେ ପୁରା ଶାନ୍ତି। ଏଠି ତ ଆମେ କିଛି ସମୟ ହେଲା ବୁଲିଲାଣୁ। ମୋ ସାଙ୍ଗ କ'ଣ କହୁଛି, ମାଛ ଧରିବ, ଚାଲନ୍ତୁ ଯିବା ଜିଆଁ ଆଣିବା। ସିଏ ଏବେ ଜିଆଁ ଖୋଜିବାରେ ପୁରା ବ୍ୟସ୍ତ ହେଇଗଲାଣି। ଦେଖନ୍ତୁ, ଏଇଠି ବୋଧେ ଥିବେ କିଛି ଜିଆଁ, ସିଏ ଖୋଳୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠୁ କିଛି ଜିଆଁ ନେଲେ ଆମେ ମାଛ ଧରିବୁ ଦୁଇ ଜଣ ଯାକ। ଏତେ ଖୋଳି ସାରିଲାଣି, କିନ୍ତୁ ଲାଗୁଛି ମୋତେ ଆଜି ଆମକୁ ବୋଧେ ଆଉ ଜିଆଁ ହିଁ ମିଳିବନି। କେତେ ସମୟ ଖୋଜିଲା ପରେ ଏବେ ଆମକୁ ଗୋଟେ ଜିଆଁ ମିଳିଛି। ଚାଲନ୍ତୁ ଆଗକୁ ଦେଖିବା। ଏ ଏଇଟା ଜିଆଁ ମସ୍ତ ଜିଆଁ। ଏମିତି ଦୁଇ ତିନିଟା ଖଣ୍ଡେ ଜିଆଁ ପଡ଼ିଯିବ, ମାଛ ଧରିବା ପୁରା ମଜା ଆସିଯିବ। ହଉ ଚାଲନ୍ତୁ ଯିବା, ବନିସଟା ଏବେ ଟିକେ ସଜାଡ଼ି ଦେବା, ତାପରେ ମାଛ ଧରିବା। ମାଛ ଧରାଳି। ଏବେ ତ ଆମ ଜିଆଁ ଆସିଯାଇଛି, ଆସନ୍ତୁ ଯିବା ଗୁନ୍ଥିବା। ମୋ ସାଙ୍ଗ ବି ବସି ଜିଆଁ ଗୁନ୍ଥୁଛି, କାରଣ ମୋତେ ତ ଗୁନ୍ଥି ଆସିବନି। ସିଏ ଗୁନ୍ଥୁଛି, ଗୁନ୍ଥୁ। ଆଉ ତାକୁ ବି ଜିଆଁ ଗୁନ୍ଥି ଆସୁନି। ଆପଣ ଦେଖୁଥିବେ, ସିଏ ବି ଜିଆଁ ଛିଡ଼େଇ ଦେଉଛି। ହଉ ଚାଲୁ, ଯେଉଁ ପର୍ଯ୍ୟନ୍ତ ସିଏ ଟ୍ରାଏ କରୁଛି କରୁ, ଯଦି ହେଇଗଲା ଭଲ କଥା ଆଉ ନା କି। ଏବେ ତ ଗୁନ୍ଥା ସରିଯାଇଛି। ସେ ହାତ ଦେଉଛି, ତାପରେ ପକେଇବ ସେ ବନିଶୀ। ଆପଣମାନେ ଦେଖନ୍ତୁ। ପାଣି କାହିଁ ବାଡ଼ାନ୍ତି ବେ? ତୁ ଜାଣିନୁ ବାଡ଼ଉଛୁ କେମିତି? ଏବେ ପଡ଼ିଗଲା ଆମ ବନିଶୀ। ଏବେ ସାଙ୍ଗର ବିଲ ଚାଷ ହେଉଛି, ତାଙ୍କର କ'ଣ କୋବି ଲାଗିବ ସେଥିପାଇଁ। ହଉ ସେ ଚାଷ କରନ୍ତୁ, ଆମେ ଆମର ମାଛ ଧରିବୁ। ମାନେ ଗୋଟେ ସତ କଥା କହିବି, ଆମେ ମିନିମମ୍ ବୋଧେ ଅଧଘଣ୍ଟାଟେ ପରେ ହେବ ବସିଲାଣୁ, ଗୋଟେ ମାଛ ବି ପଡ଼ୁନାହାନ୍ତି। କ'ଣ ପାଇଁ ସେଇଟା ବି ମୁଁ କହିପାରିବିନି। ମାନେ ରାଗ ଲାଗିଲାଣି। ମାନେ ମାଛ ସବୁ ଖାଇ ଦେଉଛନ୍ତି, କିନ୍ତୁ ଆସୁନାହାନ୍ତି। ଆଜି ବୋଧେ ସକାଳୁ ମୋ ସାଙ୍ଗ ମୁହଁ ଧୋଇନି, ସେଥିପାଇଁ ଜମା ମାଛ ପଡ଼ୁନାହାନ୍ତି ମୋତେ ଯାହା ଲାଗିଲାଣି। ଏବେ ଆମ ଅପେକ୍ଷାର ଅନ୍ତ ହେଲା। ମାନେ ଅଧଘଣ୍ଟାଟେ ପରେ ଏବେ ଗୋଟାଏ ମାଛ ଆସିଲା, ଦେଖିକି ଭାରି ଖୁସି ଲାଗୁଛି। ଆସନ୍ତୁ ଆକୁ ଆଗ କାଢ଼ିଦେବା, ତାପରେ ଆଉ ଥରେ ପକେଇବା। ହେଇ ହେଇ, ଆଇଲା ଆଉ ଗୋଟେ ମାଛ। ଆପଣମାନଙ୍କୁ ଗୋଟେ ସତ କଥା କହୁଛି, ଆପଣମାନେ ହସିବେନି ହେଲା। ଆମେ ମିନିମମ୍ଟା 45 ମିନିଟ୍ରୁ 47 ମିନିଟ୍ ହେଲା ଏଠି ବସିଲାଣୁ ମାଛ ଧରିବା ପାଇଁ। ଆମର ମାଛ ଆସିଲେ ଦୁଇଟି। ଏ ଦୁଇଟିକି ନେଇକି ଆମେ କରିବୁ କ'ଣ? ମୁଁ ସେଥିପାଇଁ ତାକୁ ଛାଡ଼ି ଦେଇଛି। ଏବେ ଚାଲନ୍ତୁ ଘରକୁ ଯିବା, ଆଉ ଏଠି କିଛି କାମ ନାହିଁ। ଏ ହେଲା ମୋ ସାଙ୍ଗ ଘର ଛେଳି। ସେ ସବୁ ଛେଳି ଏବେ ଯିବେ ହେରି ଆମ ସାଙ୍ଗରେ ଘରକୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆପଣମାନଙ୍କ ସପୋର୍ଟରେ ମୁଁ ଆଗକୁ ଆହୁରି ଏମିତି ଅନେକ ଭିଡ଼ିଓ ଆଣିବି। ଏଇଟା ମୋ ସାଙ୍ଗ ଘର କୋବି ଚାରା ଲାଗିଛି। ମୁଁ ଆପଣମାନଙ୍କୁ ଦେଖାଉଥିଲି ନା, ଚାଷ ହେଉଛି।